ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ କାମନା ଥାଏ କି ତାଙ୍କ ଜୀବନରେ ଖୁସି ଆସୁ, କିନ୍ତୁ ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବା ତାର ରାଶି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କ ଭିତରେ ସବୁବେଳେ ସ୍ଥିତି ବଦଳୁଥାଏ, ଯାହା କାରଣରୁ ଏହି ରାଶିର ପ୍ରଭାବିତ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ସମସ୍ତଙ୍କ ଜୀବନରେ ସୁଖ ଦୁଃଖକୁ ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଦୁଇଟି ରାଶିମାନଙ୍କ ଜାତକରେ ରାଜଯୋଗ ବନୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ଚାଲୁଥିବା ସବୁ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟରେଖା ଖୋଲିଯିବ, ଏମାନଙ୍କ ଭାଗ୍ୟ ଚମକିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଦୁଇଟି ଜାତକରେ ରାଜଯୋଗ ରହିଛି, ଯାହା କାରଣରୁ ଏମାନେ ଖୁସି ପ୍ରାପ୍ତ କରିବେ। ତ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଦୁଇଟି ରାଶି କ'ଣ କ'ଣ। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କର ଆସୁଥିବା ସମୟ ଉତ୍ତମ ରହିବ, ଆପଣଙ୍କ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିବ, ଆପଣ ବେପାର କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି କରିପାରିବେ, ମାନସିକ ଓ ଶାରୀରିକ କଷ୍ଟ ଦୂର ହେବ, କିଛି ପୁରୁଣା ବିବାଦରୁ ସମାଧାନ ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆସୁଥିବା ସମୟରେ ବହୁତ ଶୁଭଫଳ ମିଳିବ, ଆପଣ ମାନସିକ ରୂପରେ ବହୁତ ଦୃଢ଼ ରହିବେ, ନିଜ କାର୍ଯ୍ୟକ୍ଷେତ୍ରରେ ଯାହା ବି ପରିଶ୍ରମ କରିଛନ୍ତି ତାହା ଫଳ ଜଲ୍ଦି ଆପଣଙ୍କୁ ମିଳିପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ମିଳିବ, ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ, ଆପଣଙ୍କ ଜାତକରେ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନ ମିଳିବାର ଯୋଗ ଦେଖାଉଛି, ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛା ଶକ୍ତିରେ ପୂରଣ କରିପାରିବେ, ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଜୀବନସାଥୀ ସହିତ ସମ୍ବନ୍ଧରେ ମଧୁରତା ଆସିବ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତେବେ ଆସନ୍ତୁ ଦେଖିନେବା ସେହି ଦୁଇଟି ରାଶି କ'ଣ କ'ଣ। ନମ୍ବର ୱାନ୍ କର୍କଟ ରାଶି, ତାପରେ କନ୍ୟା ରାଶି। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କର ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ସମାଧାନ ହେବ। ଆଗାମୀ ସମୟରେ ଆପଣ କୌଣସି ବନ୍ଧୁଙ୍କ ଠାରୁ କୌଣସି ଖୁସି ଖବର ପାଇପାରନ୍ତି। ବାସ୍ ଏହା ଥିଲା ଏହି ଦୁଇଟି ରାଶି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।